Gaya Gaya Saraswati Brahmanka Nandini Kanthe Basi Pate Kuha Vaishnavi Nasini Golare Ma Gajamati Mukutaro Haro Diyo Mata Saraswati Vidyaro Bhandaro बायक चिंतिले मागो बाध्यरे अनगला गायक चिंतिले मागो सुस्पेदिय गला तोर नाम धरी मागो बुलू अछी मुई अदृश्य कुदृश्य कले पारी कर सुकुला समुद्रे मागो बुड़ुछी मो भेला दृश्यर पड़िले मात उधारु मंगला हरिवंश पद जे कर्णरे सुनिब अशेष पाठक तार दहन होइब अंध होइथिले बाप नयन दूषिब बंदे स्त्री गर्भे देख पुत्र जन्म हेब सुख मुनि कहुचन्ति शुण परखित तोर आगे कहुछि कृष्ण जन्मर चरित्र देवकी गर्भरे कृष्ण होइबे जनम कंस ठारु गोपपुर जीवे भगवान मथुराकु आसि कृष्ण मामुकु मारिब उग्रसन शिर देख पाट से बांधिब कृष्णकर कथा जे कर्णरे शुणब अशेष पाठक तार दहन होइब श्रीकृष्ण बोलती मागो शुण गो जननी तुम्भ पादे पड़ुछि मा कह गो मेलानी धनुरात्रा कंस राजा करु जे अछन्ति से सखा से अपुरंकु से सिण अछन्ति सारि दिन रही मात आसिबि गो फेरी एक
କଥାକୁ ନ ଭାଳିବ ଆଗ ଗର୍ଭଦାରି ଦୋଷ ଦା ବୋଲନ୍ତି ବାପ କହିଲୁ ରେ ସତ ତତେ କି ହାମୁଛି ବାପ ଖାଇବି ରେ ଭାତ ଘାୟନ ଦେଖିଲେ ବାପ ହେଉଥାଏ ଅନ୍ଧ ମତେ ମାରି କେଉଁ ଦୋଷ ଯିବୁ ରେ ଗୋବିନ୍ଦ ଦଶ ମାସେ ଗର୍ଭେ ଧରି କରିଲି ଜନନ ମରିବା କାଳରେ ବାପ ଦେଉଛୁ କଷଣ ସାତଶହ ପଞ୍ଚାଶ ବର୍ଷ ନିପୁତ୍ରି ହୋଇଲି ମରିବା କାଳରେ ଧନ କୋଳରେ ଧରିଲି ଯେଉଁ ଦିନ ମୋର ବାପ ଗର୍ଭରେ ରହିଲୁ ମାତା ପିତାଙ୍କର ଦୁଃଖ ସବୁ ଘେନି ଗଲୁ ପଡିଯାଉ ସ୍ତ୍ରୀ ଜନମ ଘର ପଡୁ ଖରା ଆଠ ବର୍ଷର ପୁଅ ଯାଉଛି ମଥୁରା ଆହାରେ ଦାରୁଣ ଦାତା ଏଣେ ଦୁଃଖ ଦେଲୁ ତନଖିଆ ପୁତ୍ର ମୋର ମଥୁରାକୁ ନେଲୁ ଦର୍ପଣ ଦେଖା ମୋ ପୁତ୍ର ଯିବ ମଥୁରାକୁ ଗୋପର ସମ୍ପତ୍ତି ବାପ କାହାକୁ ରେ ଦେବୁ ଭାଦ୍ରବୀ ମାସରେ ବାପ ଅଷ୍ଟମୀର ଦିନ ମଧ୍ୟନ କ୍ଷେତ୍ରରେ ବାପ ହୋଇଲୁ ଜନମ ତୁହି ଯେତେବେଳେ ଜନ୍ମ ହେଲୁ ଦାସରଥି ସେତେବେଳେ ହୋଇଥିଲା ବାପ ଧରାତି ଚାରିଦିଗ ମେଘ ଘଟି କରହି ଗର୍ଜନ ପଶ୍ଚିମ ଦିଗରେ ବାପ ବହି ପବନ ଘନ ଘନ ବର୍ଷା କରି ମାରଇ ବିଜୁଳି ସେ ସମୟ ଜନ୍ମ ହେଲୁ ଆରେ ବନ ମାରି ଏଡ଼େ ସୁଖ ନୀଳା ଭାବ ଭାଙ୍ଗିଲା ବି ଭର୍ତ୍ତା ମରିଗଲେ ପାସରି ବି ଜନ୍ମ କାଳ କଥା ଜନ୍ମ କାଳ କଥା ବାପ ମୋ ମନେ ପଡୁଛି କୋରାଳ ନିଆଁ ପରାୟା ମୋ ଗର୍ଭ ଜଳୁଛି ଯେତେବେଳେ ଦାଣ୍ଡେ ଖେଳି ଆସରେ ଦୌଡ଼ି ମାମା ବୋଲି କୋଳେ ପଡୁଛୁ ଯୁଗାଡ଼ି ତୋତେ ଦେଖି କରି ବାପ ପୁରି ଯାଏ ପେଟ ଆଜିଠାରୁ ଶୂନ୍ୟ ହେଲା ସୁବର୍ଣ୍ଣର ଖଟ ପିନ୍ଧିବା ବସନ ଧରି କାନ୍ଦେ ବନ ମାରି ତେଡ଼ ବଡ଼ ଘର ଦ୍ୱାର ପଡ଼ଇଛୁ
ଘରେ ବାପ ପୁଅ ଝିଅ ନାହିଁ, ସେଇ ନାରୀ ଜନ୍ମ କର୍ମ ସବୁ ବୃଥା ଯାଇ। ସେଇ ସ୍ତ୍ରୀଙ୍କୁ ସଂସାରରେ କେତେ ନିନ୍ଦା ଦିଅନ୍ତି, ବନ୍ଧା ସ୍ତ୍ରୀ ବୋଲି ମୁଖ କିଏ ନ ଦେଖନ୍ତି। ତୁହି ସିନା ମୋର ବାପ ସୁବର୍ଣ୍ଣ ଗରିଆ, ପୁତ୍ର ନଥିବାର ଘର ଦୁଷଇ ପଡ଼ିଆ। ପୁତ୍ର ଦୁଇ ତାରେ ବାପ ସଂସାରରେ ସାର, ଆହୁ ଯେତେ ଧନ ଦରିଦ୍ର ପାଣିରେ ସେ ଗାର। ପୁଅ ଝିଅ ସିନା ମୋର ଘର ଖରା ସୁଖ, ମୋର ଗଲେ ସୁଖ ଭାବ ଭାଙ୍ଗୁ ପଦ୍ମା ମୁଖ। ପୁତ୍ର ନଥିବାର ଘର ବଂଶ ଯାଏ ନାଶ, ସେ ଭୂମିରେ ନ କଳ ଇ ଦୁବଲତା ଘାସ। ତୁଇ ସିନା ଥିଲେ ବାପ ଦୁବ ହେବ ଦାରୁ, ମରିବା ଉପରେ ଧନ କେତେ କରିପାରୁ। ସୁଖ ମୁନି କହୁଛନ୍ତି ଶୁଣ ନୃପମଣି, କେଉଁ ପ୍ରକାରେ ତରି ଯିବେ ଅପୁତ୍ରୀଙ୍କ ପ୍ରାଣୀ। ତୁଳସୀ ବୃକ୍ଷ ବା ଦେଉଳ ତଳିବ, ସେହି ପ୍ରାଣୀ ଏ ସଂସାରେ ପାର ହୋଇଯିବ। ରାଧା ସଙ୍ଗେ ବୃନ୍ଦାବନେ ଫୁଲକେ ତଳିବ, ଗୋପୀଙ୍କର ସଙ୍ଗେ କିଏ ଦୋଳି ଖେଳୁଥିବ। ରତ୍ନ କଥାକୁ କେ ମାରି ସାଧିବ କହ୍ନାଇ, ଗୋପାଳଙ୍କ ସଙ୍ଗେ କିଏ ତରାଇବ ଗାଈ। ରାଧାଙ୍କ ମନ୍ଦିର କିଏ ଭୂତ କେ ହୋଇବ, ଗୋପୀଙ୍କର ବସ୍ତ୍ର କିଏ ତରାଇ ଆଣିବ। ରାଧାଙ୍କ ମନ୍ଦିର କିଏ ଭୂତ କେ ହୋଇବ, ଗୋପୀଙ୍କର ବସ୍ତ୍ର କିଏ ଚୋରାଇ ଆଣିବ। ମାତା କୋଳେ ବସି ପୁତ୍ର କ୍ଷୀର ଯେ ଖାଇବ, ସେହି ସ୍ତ୍ରୀ କୋଳ କେତେ ଶୁଭା ପାଉଥିବ। ଗାଈର ପଛରେ ଯେନେ ବାଛୁରୀ ଚରଇ, ସେଇ ଗାଈ ଗୁହାଳ କେତେ ସୁନ୍ଦର ଦୁସଇ। ଚୈତ୍ର ମାସରେ ଯେନେ କୋଇଲି ରାବଇ, ମାତା ପଛେ ପଛେ ଯେଉଁ ପୁତ୍ର କାନ୍ଦୁ ଥାଇ। ଆଷାଢ଼ ମାସରେ ଯେନେ ମଣ୍ଡୁକର ଡଇ, ପର୍ବତ ଉପରେ ଯେଉଁ ମୟୂର ନାଚଇ। ଆଷାଢ଼
ଧରି ଲୋକକୁ ବାପ କେହି ନାହିଁ ସରି ଆଜି ଠାରୁ କଂସ ରାଜା ହେଲା ମୋ ଭଗାରି ମାତା ସି ନା ଜାଣିପାରେ ପୁଅର କାନ୍ଦଣ ପିତା କି ଜାଣିବ ବାପ ପୁଅର ବେଦନା ପକ୍ଷୀ ସି ନା ଜାଣିପାରେ ଗଛ ପତ୍ର ଡାଳ ମାତା ସି ନା ଜାଣିପାରେ ପୁଅର ବିକଳ ମିନସିନ ଜାଣିପାରେ କେତେ ଦ୍ରବ୍ୟ ପାଣି ପିତା ସି ନା ଜାଣିପାରେ ପୁଅର କାହାଣୀ ମାତା ସି ନା ଜାଣିପାରେ ପୁଅ ଝିଅ ଦୁଃଖ ବୈଦସି ନା ଜାଣିପାରେ ହୃଦୟର ରୋଗ ଶ୍ରୀକୃଷ୍ଣ ବୋଲନ୍ତି ନାତ କୃଷ୍ଣକର ରୋଦନ ଯେଉଁଥିଲେ ମାତ ମୁଇ ତୁମ୍ଭରି ନନ୍ଦନ ଦଶ ମାସେ ଗର୍ଭେ ଧରି କରିଛ ଜନମ ତେଲ ହଳଦୀରେ ମୋର ଦେହକୁ ସାଦିଛ ନାଭି କାଟି କରି ମାତା ପାରିଅଛ ମୋତେ ଓଦା ବସ୍ତ୍ର ପିନ୍ଧି ତୁମ୍ଭେ ସୁଖରେ ରଖିଛ ନାଇଁ କଲେ କଂସ ରାଜା ଦୁଃଖିତ ହୋଇବେ ଦିମା ଗୋ ସବୁ ଘେନି ଯିବେ ସେ ସକାଶେ ମାତା ମୁଇଁ ଯାଉଛି ମଥୁରା ଚାରିଦିନ ରହି ଦେଖି ଆସିବି ଯାତରା ଯେତେ ବୁଝାଇଲେ ବାପ ନ ବୁଝିବ ମନ ନେଉ ପଛେ କଂସ ରାଜା ଏ ଗୋପ ଭୁବନ ଧନ ସମ୍ପତ୍ତିରେ ବାପ ମୋର ଲୋଭ ନାହିଁ ତୁଇଥିଲେ ଧନ ମତେ ଅନକ ମିଳଇ ଧନ ସମ୍ପତ୍ତିରେ ବାପ ପୟାଜନ ନାହିଁ ତତେ ଧରି ମରି ବାପ ଭିକ୍ଷା ମାଗି ଯିବି ଭିକ୍ଷା ମାଗି ମାଗି ବାପ ପଶିବି ରେ ଖାଇବି ମୁଇଁ ଏ ସୁନ୍ଦର ନାଚ ଧନ ସରିଗଲେ ବାପ ଧନ ଯେ ମିଳଇ ପ୍ରାଣ ସରିଗଲେ ବାପ ପ୍ରାଣ ନ ମିଳଇ ପୋଷଣ କରିଲେ ବାପ ଧନ ଯେ ମିଳଇ ଯେତେ କର୍ମ କଲେ ସୁଧା ପୁଅ ଝିଅ ନ ମିଳଇ କର୍ମେ ଥିଲା କୁରେ ବାପ ପାଇଥିଲି ତତେ ଯେବେ ଯିବୁ ମଥୁରାକୁ ମାରି ଯା ଯେ ମୋତେ ପୁତ
ଚିତ୍ରର ନିମନ୍ତେ କେତେ ଓଷାବର୍ତ୍ତ କରି କେତେ କେତେ ଧନ ସାରି ସେବନ୍ତୀ ଭିକାରୀ ଲୋକେ ଦାନ ପୁତ୍ରର ନିମନ୍ତେ ଲୋକେ ଦିଅନ୍ତି ବାଳକେ ଭଜନ ପୁତ୍ରର ନିମନ୍ତେ ଲୋକେ ଦିଅନ୍ତି ଅନ୍ନଦାନ ପୁତ୍ରର ନିମନ୍ତେ ଲୋକେ ବସନ୍ତି ପୁରାଣ ପୁତ୍ରର ନିମନ୍ତେ ଲୋକେ ଦେଉଳେ ପଶନ୍ତି ଜପ ତପ କରି କେତେ ପାଳନ କରନ୍ତି ପୁତ୍ରର ନିମନ୍ତେ ଲୋକେ ଯାଆନ୍ତି ଦେବତା ମନ୍ଦିର କେତେ କ୍ଷୀର ଗୁଆ ଘିଅ ଢାଳନ୍ତି ଅପାର ପୁତ୍ରର ନିମନ୍ତେ ଶିବ ଶିରି ପାଣି ଢାଳି ଖାସି କ୍ଷେତ୍ର ଗଙ୍ଗା ଆଦି ଗର୍ଥମାନ ବୁଲି କର୍ମେ ଥିଲା କୁରେ ବାପ ପାଇଥିଲି ତତେ ଯେବେ ଯିବୁ ମଥୁରାକୁ ମାରିବେ ଯେ ତତେ ତୋର ପିତା ସଙ୍ଗେ ଦହେ କରେ ମାଡ ଗଳ ଏ ପାପି ଗର୍ଭରେ ମୋର ପଡିଲା ପଥର ସାରିଛି ନା ବସିପାରେ ରାଜ ଦରବାରେ କାଖ କି ବସିବ ବାପ ସୁନା ପଞ୍ଜରୀରେ ବାପ କଥାକେ ଭାସିବ ପିତା କଳୁ ଆସିମ କଳେ କିଏ ବସୁଥିବ ଗୋଟେ ସ୍ତନ ହାତ ଧରି ଗୋଟେ ସ୍ତନ ଖାଉ ମୁହଁକୁ ଦକ୍ଷିଣ କଳା କେ କେଉଁ ସୁଥାଉ ଚାରି ଗୋଟି ହାତ ଥାପି ଚାଲୁରେ କହ୍ନାଇ ସ୍ତନର ଗରସ ଧାର ଥାଇ ସ୍ତନ ଭାର ବାପ ମୋର ସହିତ ନୁହଇ ଗୋପ ଛାଡ଼ି ମଥୁରାକୁ ଯିବୁରେ କହ୍ନାଇ ଯେତେବେଳେ ଜନ୍ମ ହେଲୁ ଆରେ ମୋ ମା ଧୋଇ ଚାରି ଅଙ୍ଗରୁ ତମର ଝାଳ ଗଲା ବଇ ବହି ଗଲା ପାଣି ଏତେ କଷ୍ଟ ଦେଉଛୁ ରେ ବାପ ନୀଳମଣି ଫୁଲ ଫଳ ହୋଇ ବାପ ତଳେ ପଡିଗଲୁ ଭାଗ୍ୟ ଥିଲା କୁରେ ଫଳା ନିତ୍ରା ଦେଖା ଦେଲୁ ଜନ୍ମ କରିବାର ସିରି ସେ ଦୁଃଖ ଜାଣିବ ବନ୍ଧାକୁ କହିଲା କାମ କରି ନେବ ବନ୍ଧା ସିରି ଯେଉଁ ସ୍ଥାନେ ଆସନ କରଇ ଦ୍ୱାଦଶ ମାଟି ତାର ଅଶୁଦ୍ଧ ହୁଅଇ
ବୁନ୍ଦ ସିରି ଯେଉଁ ଘାଟେ ସ୍ନାନ ଯେ କରିବ ତେର ଆଙ୍ଗୁଳିରେ ଜଳ ଅଶୁଧ ହୋଇବ ବୁନ୍ଦ ସିରି ଯେଉଁ ବୃକ୍ଷେ ମୂଳେ ବସିଥିବ ସାତ ବର୍ଷ ଯାଏ ବୃକ୍ଷେ ପକ୍ଷୀ ନ ବସିବ ପ୍ରଭାତ ସେ ସ୍ତ୍ରୀ ମୁଖ ଦେଖି ନ ଯୋଗାଇ ଦେଖିକରି ଗଲେ ପଛେ ବିପଦ ପଡ଼ଇ ଚିତ୍ତବୋଧ ହରି ଅର୍ଥ ବଂଶର କାହାଣୀ ପରୀକ୍ଷିତ ରାଜାଙ୍କୁ କହିଲେ ସୁଖମୁନି ଆଦ୍ୟଶୀର ମନ୍ତ୍ର ମାସ ଲକ୍ଷ୍ମୀଙ୍କର ପୂଜା କାହା କଳେ ବସିଥିବୁ ଆରେ ଗୋପ ରାଜା ପୌଷ ମାସ ବଡ଼ ଶୀତ ପଡ଼ଇ କାକର କାହା କଳେ ବସିଥିବୁ ଆରେ ମାଘ ମାସ ହେବ ଜାଡ଼ କାକର ଲାଗଇ କାହା କଳେ ବସିଥିବୁ ଆରେ ମୋ ମାଧୋଇ ଫଗଣ ମାସରେ ହେବ ଫଗୁ ଯେ ସାତରି କାହା କଳେ ବସିଥିବୁ ଆରେ ଦୋଇ ତାରି ବୈଶାଖ ମାସରେ ହେବ ଚନ୍ଦନ ଯାତରା କାହାକୁ ଦକ୍ଷିଣ ବାପ ଦେବୀ ଚନ୍ଦନର ଫେରା ଦେଶ ମାସେ ହେବ ଗ୍ରୀଷ୍ମ ବହି ପଡ଼େ ଝାଳ କାହା କଳେ ବସିଥିବୁ ଆରେ ଆଷାଢ଼ ମାସରେ ହେବ ମେଘର ଗର୍ଜନ ଡରି ମରି ପେଟ ତଳେ ନୁଶୁ ଭଗବାନ ଶ୍ରାବଣ ମାସରେ ହେବ ଝଡ଼ ଯେ ବରଷା କାହା କଳେ ବସିବାକ ଖେଳୁଥିବୁ ପସା ଭାଦ୍ରବ ମାସରେ ତାତି ଫାଟି ଯାଏ ହିଆ କାହା କଳେ ବସିଥିବୁ ଆରେ ମୋ କାଳିଆ ଆଶ୍ୱିନ ମାସରେ ହେବ ଦୁର୍ଗା ଦେବ ଅଷ୍ଟମୀ କାହା କଳେ ବସିଥିବୁ ଆରେ ଅନ୍ତର୍ଦ୍ୱାମୀ କାର୍ତ୍ତିକ ମାସରେ ହେବ ହର ଗୌରୀ ପୂଜା ଗୋପପୁର ଦେଉଳରେ କେ ବାନ୍ଧିବ ଧ୍ୱଜ ସତ ଯେତେ ସଂସାରରେ ଚନ୍ଦ୍ର ସୂର୍ଯ୍ୟ ଥିବ କଂସର ଜୀବନ ନିଶ୍ଚେ ଯୁବା କାଳେ ଯିବ ମୋହର କାନ୍ଦଣା କଂସ ରାଜା ଭୋଗ କରୁ ଧନୁରାତ୍ରା ଦେଖିକରି କଂସ ରାଜା ମରୁ
ମୋ କୋଳରୁ ମୋ ପୁଅକୁ ନେଇଛି ଛଡ଼ାଇ, ସତ ଯେତେ ଧର୍ମ ଥିବ ଦେବୁରେ ଦେଖାଇ। ମାତା ଠାରୁ ପୁତ୍ରକୁ ଯେ ଛଡ଼ାଇ ରଖିବ, ଏମନ୍ତ ଲୋକକୁ ଦେଖ ମୂର୍ଖ ବୋଲି କହିବ। ଗାଈବା ଚରିକୁ ଯେଉଁ ଅଲଗା ବାନ୍ଧଇ, ଏମନ୍ତ ଲୋକକୁ ଦେଖ ଚଣ୍ଡାଳ ବୋଲଇ। ପକ୍ଷୀ ଠାରୁ ଡିମ୍ବକୁ ଯେ ଛଡ଼ାଇ ଆଣିବ, ଖାସି କ୍ଷେତ୍ର ଗଙ୍ଗା ଗଲେ ପାତକ ନ ଯିବ। ଏଇ କଥା ମାନ ବାପ ଲେଖିଛି ପୁରାଣ, ମୋତେ ମାରି କେଉଁ ଦୋଷ ନେବୁ ଭଗବାନ। ଶ୍ରୀକୃଷ୍ଣ ବୋଲନ୍ତି ମାତ ନ କର ରୋଦନ, ଯେଉଁ ଥିଲେ ମାତ ମୁଇଁ ତୁମ୍ଭରି ନନ୍ଦନ। ମାତା ପିତାଙ୍କୁ ନ ବୁଝି ବିଦୋଷୀ କରଇ, ଅବେଶ ବାଟରେ ତାକୁ ବିପଦି ପଡ଼ଇ। ମାତା ପିତା କଥା ଯେଉଁ ପୁତ୍ର ନ ମାନିବ, ଏମନ୍ତ ପୁତ୍ରକୁ ଦେଖ ମୂର୍ଖ ବୋଲି କହିବ। ମାତା ପିତା ବୋଲ ଯେଉଁ ପୁତ୍ର ନ କରଇ, ପୁତ୍ରକୁ ଦେଖ ବୋଲଇ। ମାତା ପିତାଙ୍କୁ ଯେଉଁ ଦୁଃଖ ଦେଉଥିବ, ମରିବା କାଳରେ ଅନ୍ନ ବସ୍ତ୍ରହୀନ ହେବ। ଏମନ୍ତ ପୁତ୍ରକୁ ନିମ୍ଭ ବୃକ୍ଷ ଯେ ବୋଲିବ, ମରିବା କାଳରେ ଜମ ରାଜା ଧରି ନେବ। ନର୍କ କୁଣ୍ଡେ ତାହାର ପିଣ୍ଡକୁ ଢାଳିବ, ଶିମଳି ବୃକ୍ଷ ମୂଳେ ଦଣ୍ଡ ଦିଆଯିବ। ମାତା ପିତା ସେବା କରି ବଞ୍ଚିଥାଏ ଦିନ, ସେବେ ସେ ଲୋକର ହେବ ବୈକୁଣ୍ଠର ସ୍ଥାନ। ସବୁ କଥା କୁଗ ମାତା ଜ୍ଞାନ କରିଅଛି, ମୂର୍ଖ ପୁତ୍ର ନୁହେଁ ମୁଇଁ ଅଛି। ପିତାଙ୍କୁ ମୋର ମାତ ବୁଝାଇ କହିବ, ମୁଇଁ ଆସିଲା ଯାଏ ଦମ୍ଭ ଧରିଥିବ। ଗୋପୀଙ୍କର ସାଙ୍ଗେ ତୁହି ଦେଉଳକୁ ଯିବୁ, ରାଧା ଦୂତୀଙ୍କର ସଙ୍ଗେ ପାଣି ଢଳାଇବୁ। ମାତାଙ୍କୁ ଶ୍ରୀକୃଷ୍ଣ ଚଳିଲେ, କହେ ଖାସିହୀନ ପାପୀ